ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା ଛତୁ ପତ୍ର ପୋଡ଼ା। ଛତୁ ପତ୍ର ପୋଡ଼ା ତ ଏମିତି ବହୁତ ଜଣ କରିଥିବେ। ତ ଛତୁକୁ ଚୁଲିରେ ପତ୍ର ପୋଡ଼ିକି ଖାଇଲେ ତାର ଯେଉଁ ଟେଷ୍ଟ, ଛତୁ ପୋଡ଼ା ହେଉଛି ସବୁଠୁ ନିଆରା। ଚାଲନ୍ତୁ, ଆଜି ବନେଇବା ଛତୁ। ଛତୁକୁ ପ୍ରଥମେ ଛୋଟ ଛୋଟ, ଲମ୍ବା ଲମ୍ବା ଏମିତି କାଟିକି ଦେବେ। ତାକୁ ଅଦା, ରସୁଣ, ପିଆଜ ଆଉ ଟମାଟୋ, ଶୁଖିଲା ଲଙ୍କା, ସୋରିଷ, ଜିରା ସବୁ ବାଟିକି ତାକୁ ଦରଦରା କରିକି ରଖିବେ। ଛତୁକୁ ଏମିତି ଲମ୍ବା ଲମ୍ବା କାଟିଦେବେ। ତାକୁ ହଳଦୀ ପକାଇକି ଭଲ ଭାବରେ ଦୁଇ ତିନି ଥର ଧୋଇଦେବେ। ଦେଖନ୍ତୁ, ଏମିତି ଧୋଇଦେବେ। ଧୋଇକି ସେଥିରେ ତାପରେ ବେସରରେ ଲୁଣ ଆଉ ହଳଦୀ ଆଉ ତାପରେ ଏଠି ଧନିଆ ପତ୍ର, ପିଆଜ, କଞ୍ଚା ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କି ଏମିତି କାଟି ନେବେ। ତାପରେ ଏଇ ଯେଉଁ ଛତୁଟା ରଖିଥିବା ଆମେ, ତାକୁ ସେଥିରେ ଏସବୁ ଜିନିଷକୁ ପକାଇଦେବା। କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କାଟି ଦେଇଥିବା। ତାପରେ ବେସର, ସେଥିରେ ଲୁଣ ହଳଦୀ ତ ପଡ଼ିଯାଇଥିବ। ତାପରେ ସୋରିଷ ତେଲ ତାକୁ ଦେଇକି ଭଲ ଭାବରେ ଏମିତି ଗୋଳେଇଦେବା, ଯେମିତି ବେସରଟା ପୁରା ମିଶିଯିବ ତା ସହିତ। ଏମିତି ବନେଇକି କରୁଥିବେ କି କେମିତି କରୁଛନ୍ତି, ବଟ୍ ମୋତେ ତ ଏମିତିଟା ହିଁ ଭଲ ଲାଗେ। ତାପରେ ଏଠି ମୁଁ କଦଳୀ ପତ୍ର ନେଇଯାଇଥିଲି। କଦଳୀ ପତ୍ର ଆଉ ତା ସହିତ ଦେବା ପାଇଁ କଖାରୁ ପତ୍ର। କଖାରୁ ପତ୍ର ଏମିତି ଦେଇଦେବେ। ତାପରେ ଯେଉଁ ବେସର ଛତୁ ସବୁ ଗୋଳେଇକି ରଖିଥିବା, ତାଥିରେ ଏଇଥିରେ ଆମେ ତାକୁ ଏମିତି ମଝିରେ ରଖିଦେଇକି ତାପରେ ତାକୁ ଘୋଡ଼େଇ ଦେବା। ତାପରେ ଆଉ ଦୁଇଟା ପତ୍ର ଦେଇକି ଘୋଡ଼େଇ ଦେବା। ଆମେ ଘୋଡ଼େଇକି ତାକୁ ଭଲ ଭାବରେ ବାନ୍ଧିଦେବା। ଦେଖନ୍ତୁ, ମୋର ଆଲୁମିନିୟମ୍ ଫଏଲ୍ ଥିଲା, ତା ସହିତ ମିଶାଇକି ଗୋଟେ ସୂତା ଦେଇକି ତାକୁ ଭଲ ଭାବରେ ଗୋଡ଼େଇ, ପୁରା ଗୋଡ଼େଇ, ପୁରା ଇଏ କରିକି ବାନ୍ଧି ଦେଇଛି। ତାପରେ ତଳେ ଗୋଟେ ପ୍ୟାନ୍ ଦେଇଦେବେ। ଭଲ ଭାବରେ ପ୍ୟାନ୍ ଏମିତି ଦେଇକି ତାକୁ ଚୁଲିରେ ପ୍ୟାନ୍ରେ ଇଏ କରିଦେବେ। ତାପରେ ତାକୁ ମଝିରେ ଯେହେତୁ ମଝିରେ ମୁଁ ଚୁଲି ଆଉଥରେ ନାହିଁ, ଲେଉଟି ସେଥିପାଇଁ ଦେଇଥିଲି। ଆଉ ଏମିତି ଏମିତି କରିକି ପ୍ୟାନ୍ ଖାଇବେ, ଦେଇଦେଇକି ଦେଖନ୍ତୁ, ବହୁତ ତାପରେ ବଢ଼ିଆ ଲାଗେ ପଖାଳ ତାକୁ ଇଏ ଭାତକୁ। କରିଦିଏ। ପତ୍ର ପୋଡ଼ା ଦେଖନ୍ତୁ, ମାଛ ବି ଏମିତି ବି କରିପାରିବେ। ତ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କଖାରୁ ପତ୍ର ଆଉ କଦଳୀ ପତ୍ରର ସେ ଯେଉଁ କଖାରୁ ପତ୍ର ସ୍ମେଲଟା ବହୁତ ଭିତରେ ବଢ଼ିଆ ଆଉ ଆସେ। କଦଳୀ ପତ୍ରର ଏମିତି କଞ୍ଚା ବନେଇକି ତାର ଖାଆନ୍ତୁ ସ୍ମେଲଟା ଆଉ ଗରମ ବହୁତ ଗରମ ବଢ଼ିଆ ଲାଗେ। ଘରେ ବି ସମସ୍ତଙ୍କୁ ଖୁଆନ୍ତୁ। ଏମିତି ବି କରିପାରିବା ଆମେ।